ଓ ହେ ହ୍ୱାଟ୍ସଆପ୍ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଗେନ୍ ମୁଁ ପଳେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ଏଗେନ୍ ଗୋଟେ ସମ୍ବଲପୁରୀ ସଙ୍ଗ ନେଇକି ଆସିଛି, ବାହାନା। ଗୋଟେ ନୂଆ ସଙ୍ଗ ଆସିଛି ସମ୍ବଲପୁରୀ ସଙ୍ଗ ବାହାନା। ତ ତାର ସେ ସଙ୍ଗର ନା ଡିମାଣ୍ଡ ଟିକେ ଅଲଗା ପ୍ରକାର ଆସିଲା ମୋ ଚ୍ୟାନେଲରେ। ମୋର ସବସ୍କ୍ରାଇବର ଭାଇମାନଙ୍କ ମାନେ ଅଧିକ ଡିମାଣ୍ଡ ଆସିଲା, କମେଣ୍ଟସ ଆସିଲା କି ଏ ସଙ୍ଗଟା ଆଣନ୍ତୁ ଭାଇ ରିଆକ୍ସନ। ତ ସେମାନେ କହିଲେ ଯଦି ମୁଁ ଆଉ କେମିତି ଇଗ୍ନୋର କରିପାରିବି, ତ ସେଥିପାଇଁ ନେଇ ଆସିଲି। ତ ହେଡ଼ଫୋନ ଦେଇଦିଅ ଫଟାଫଟ, ଦେଖିବ ସେ ସଙ୍ଗଟା। ତ ହେଡ଼ଫୋନ ଫେଡ଼ଫୋନ ସବୁ ରେଡି ହେଇଗଲା, ଆଉ ଡେରି ନ କରିକି ଏ ସଙ୍ଗଟା ପ୍ଲେ କଲି। 3, 2, 1 ହେ ଭି ଗୋ ପ୍ଲେ। पटो साड़ी ने तुमे केते खतरा दिसू गुरिया को लिया हाते थके चूड़ी पिंधी हाँ आखी आखी मारी देस दिल के निशाना गो तुमर बहाना मते हैरान कला गो तुमर बहाना बोझा बाउरा ବହୁତ ବଢିଆ ଭାଇ ଗୁଡ଼ା ଆସିବା, ସେ ମ୍ୟୁଜିକ୍ ପ୍ରଡକ୍ସନ୍ ନା ବଢିଆ ହେଇଛି। ସେଥିପାଇଁ ନା ସେ ସଙ୍ଗର ଭାଲ୍ୟୁଟା ବହୁତ ବଢିଆ ହେଇଛି, ମାନେ ନେକ୍ସଟ ଲେଭେଲକୁ ନେଇଯାଉଛି ଭାଇ ତାର ଭାଇବ୍ଟା। କ୍ୱାଲିଟି ବହୁତ ହି କମିଯାଇଛି ଭାଇ, କ'ଣ ନେଟ୍ ଟିକେ ସ୍ଲୋ ଅଛି ମେ ବି ସେଥିପାଇଁ। ଇଏ କ'ଣ ଟିକେ ବଢ଼େଇବେ, ଆଟଲିଷ୍ଟ 720 କରିଦେବା। ଏସଟ ବହୁତ ବଢିଆ ହେଇଛି, ଦେଖ ସେ ଘରଟାକୁ, ସେମାନଙ୍କର ଡ୍ରେସ୍ କୋଡ୍କୁ ବହୁତ ବଢିଆ ଲାଗୁଛି ଭାଇ ଗୋଟେ। ମାନସ ସିଂ ବହୁତ ବଢିଆ ହେଇଛି, ତ ବହୁତ ହି
बढ़िया लगला भाई सॉन्गटा स्पेशली ना मते म्यूजिक टा बहुत ही बढ़िया लगला आ टिके तार बीपीएम टा टिके हाई थिले भी बहुत भल लागि थांता टिके डांस मेन सही थांता किंतु स्टोरी वाइज है कि बढ़िया है छि जहा भी डांस मेन सही छि बहुत ही बढ़िया है छि नॉर्मल है कि बहुत भल लागु छि तो अगेन किछ एमती वीडियो आसले मु अगेन आसीबी त सती टाइम पे टाटा टेक केयर पीस।